ଦମୟନ୍ତୀର ଦୁଃଖ ପୋତି ହେବାକୁ ବସିଲାଣି ସର୍ବପୁରାତନ ସାଗର। ଦୁଇ ବିଭାଗରେ ଫସିଗଲା ଦମୟନ୍ତୀର ଦୁଃଖ। ଦମୟନ୍ତୀର ସୁରକ୍ଷା ଦାୟିତ୍ୱ କାହାର? ଯୁଆଡ଼େ ଅନେଇବେ ଖାଲି ପଙ୍କ ଓ ଦଳ, ନା ସଫା ହେଉଛି ନା ବାହାରୁଛି ସମସ୍ୟାର ସମାଧାନ। ଏ ଦୃଶ୍ୟ କୋରାପୁଟ କୋଟପାଡ଼ର ପ୍ରସିଦ୍ଧ ଦମୟନ୍ତୀ ସାଗରର ଦୃଶ୍ୟ। ଯେଉଁ ସାଗର ଦିନେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଆଜି ଅବହେଳିତ। କୋରାପୁଟରେ ସୀମା ବିବାଦକୁ ନେଇ ଅନେକ ବିକାଶମୂଳକ କାର୍ଯ୍ୟ ଅଟକି ରହିଥିବାର ନଜିର ରହିଛି, କିନ୍ତୁ ବର୍ତ୍ତମାନ ଦୁଇଟି ବିଭାଗ ମଧ୍ୟରେ ବିବାଦରେ ଫସି ରହିଛି ଦମୟନ୍ତୀ। ଦିନେ ଏହି ସାଗର ପାଇଁ କୋଟପାଡ଼ର ନାମ ଚାରିଆଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲା। କିମ୍ବଦନ୍ତୀ ଅନୁସାରେ ଉଡ୍ରବଂଶର ନଳରାଜା ଏହି ବିରାଟ ସାଗର ନିର୍ମାଣ କରିଥିଲେ। ନିଜ ଝିଅର ନାମ ଅନୁସାରେ ଏହି ସାଗରର ନାମ ଦମୟନ୍ତୀ ସାଗର ହୋଇଥିଲା। ଦମୟନ୍ତୀ ସାଗରକୁ ଏହାର ଗୁରୁତ୍ୱ ଦୃଷ୍ଟିକୋଣରୁ କୋଟପାଡ଼ର ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆଜି ଏହି ସାଗର ପଙ୍କ ଓ ଦଳରେ ପରିପୂର୍ଣ୍ଣ ହୋଇ ତାହାର ସ୍ଥିତି ହଜାଇବାକୁ ବସିଲାଣି। ଦମୟନ୍ତୀ ସାଗର ଉପରେ ନିର୍ଭର କରୁଥିବା ଅନେକ ମତ୍ସ୍ୟଜୀବୀ ପରିବାରରେ ହାହାକାର ପଡ଼ିଛି। ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସର ସବୁ ଆସିଲେ, ଦେଖିକି ଗଲେ, ରିପୋର୍ଟ ମାଗିଲେ, ମ୍ୟୁନିସିପାଲିଟିକୁ ରିପୋର୍ଟ ମାଗିଲେ, ସବୁ ଜାଗା ଦେଲେ। ଏଇଟା କେଉଁ କାରଣ ବନ୍ଦ ହେଲା ଆମକୁ ଜାଣିପାରୁନୁ ସାର୍। ମାନେ ସିନିୟର ସିଟିଜେନ୍ କ'ଣ ଏଣ୍ଟର କଟପାଡ଼ ବାସିନ୍ଦା ସବୁ ଯାକ ଦୁଃଖ ରହୁଛୁ। ଆମର ଦାବି ହେଉଛି ବିଳମ୍ବରେ ହେଲେ ମଧ୍ୟରେ କାମଟା ଶେଷ ହେଲେ ଆମେ ଉପକୃତ ହେବେ, କଟପାଡ଼ ବାସିନ୍ଦା ଏବଂ ଅନ୍ୟାନ୍ୟ ବାସିନ୍ଦା ଆମର ଆଶା ଅଛି। ଆଜ୍ଞା, କଟପାଡ଼ ଦମୟନ୍ତୀ କଟପାଡ଼ର ଗୋଟେ ଗଙ୍ଗା, କଟପାଡ଼ର ଗଙ୍ଗା ଆଜି ଯେତେ ଦୁର୍ଦିନ ଅଛି ଆପଣମାନେ ସମସ୍ତେ ନିଜ ଚକ୍ଷୁରେ ଦେଖୁଥିବେ। ଯେହେତୁ ଆମକୁ ପ୍ରତାରଣା କଲେ ଏଇଟା କଟପାଡ଼ବାସୀଙ୍କୁ, ଆଉ ଆସନ୍ତା ଥର ଇଲେକ୍ସନ୍ ଅଛି, ଇଲେକ୍ସନ୍କୁ ଆଖି ଆଖି ରଖି ବୋଧେ ଏମିତି ଗୋଟେ ନିର୍ବାଚନ ପ୍ରତିଶ୍ରୁତି ଦେଇଦେଲେ ବୋଲି ଆମେ ଭାବୁଛୁ। ସେଇଟା ଯଦି ଆମକୁ ଯଦି କଟପାଡ଼ବାସୀ ସେମାନେ ଠକିଛନ୍ତି, ତ କଟପାଡ଼ବାସୀ ବି ଭାବୁଛି ପାଖରେ ସେମାନେ କ୍ଷମାର ପାଇଥିବେ। ତେବେ କ'ଣ ରହିଛି ବିବାଦ, କାହିଁକି ହୋଇପାରୁନି ସମସ୍ୟାର ସମାଧାନ? କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରାୟ 83 ଏକରରେ ପରିବେଷ୍ଟିତ ଏହି ସାଗର, ରାଜସ୍ୱ ବିଭାଗର ROR ଦସ୍ତାବିଜରେ ଏହାର ନାମ ଦମୟନ୍ତୀ ସାଗରର ପ୍ରାଧାନ୍ୟତା ଯୋଗୁଁ ଦମୟନ୍ତୀ ନଗର ରହିଛି। ପୁନଃ ଉଦ୍ଧାର ଉପରେ ନା ନଜର ଦେଉଛି ପୌର ପରିଷଦ ନା କ୍ଷୁଦ୍ର ଜଳସେଚନ ବିଭାଗ। ଏ ସମ୍ପର୍କରେ NSC କର୍ତ୍ତୃପକ୍ଷଙ୍କୁ ଅବଗତ କରାଗଲେ ବିଭାଗ MI ବିଭାଗକୁ ଅବଗତ କରାଇବାକୁ କହୁଛନ୍ତି। ଅପରପକ୍ଷେ MI ବିଭାଗକୁ ଜଣାଇଲେ ସେମାନେ ଏହା NSCର ଦାୟିତ୍ୱ ବୋଲି କହୁଛନ୍ତି। ତେବେ ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦମୟନ୍ତୀର ସୁରକ୍ଷା ଦାୟିତ୍ୱ କାହାର? ଖାଲି ଏତିକି ନୁହେଁ, ବାରମ୍ବାର ଅଭିଯୋଗ ପରେ ରାଜ୍ୟ ସରକାର ବିଗତ ବର୍ଷ ଏହି ପୋଖରୀର ପୁନରୁଦ୍ଧାର କରିବାକୁ ନେଇ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଚିଠି କରିବାର ମାତ୍ର କିଛି ଦିନ ପରେ ବିଭାଗୀୟ ଅଧିକାରୀ ତାକୁ ଭୁଲିଗଲେ, ଯାହାକୁ ନେଇ ବର୍ତ୍ତମାନ BJP ମଧ୍ୟ ପ୍ରତିବାଦର ସ୍ୱର ଉଠାଇଛି। ଆଉ କେମିତି କଲେ କ'ଣ ହେବ ସେଇଟା ତ ଆମେ ଅନେକ ଥର ଇଏ କରିଛୁ, ବିଚାର କରିଛୁ, ସଭା ସମିତି କରିଛୁ, କେମିତି ଆଗକୁ ବଢ଼ିବା ତାର ବିଚାର ମଧ୍ୟ କରିଛୁ, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିପାରିଲା ନାହିଁ। ତଥାପି ଆମେ ଆମର ଧୈର୍ଯ୍ୟ ସାହସ ତ୍ୟାଗ କରିନୁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ଆଉ ଆଗକୁ ବଢ଼ିକିରି ଏଇଟା କେମିତି ସାଫଲ୍ୟ ହେବ ତାର ପାଇଁ ଆମେ ବିଚାର କରୁଛୁ। ଆଉ ଆଗାମୀ ଦିନରେ ଯାହା କରିବାକୁ ପଡ଼ିବ ତାହାର ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ବାହାରିଛୁ। ସରକାରଙ୍କଠୁ କେମିତି ଯୋଜନା ଇଏ ସଫଳ ହୋଇକରି ଆର୍ଥିକ ସହାୟତା ମିଳିବ, ପୋଖରୀର କେମିତି ଉନ୍ନତିକରଣ ହେବ, ସେଇଟା ଆମର କାମନା। ଆଉ 4 ବର୍ଷ ତଳେ ଦେନମୁଣ୍ଡାରେ ଚିଫ୍ ମିନିଷ୍ଟର ଫାଉଣ୍ଡେସନ ଲେଟ୍ କଲେ ତାର ପୁନରୁଦ୍ଧାର ପାଇଁ, କିନ୍ତୁ ସେ ପଇସା କୁଆଡ଼େ ଗଲା ଯେ ଜଣାପଡ଼ୁନି। ଠିକ୍ ସେହିପରି ଦମୟନ୍ତୀ ସାଗର ପୁରା ପ୍ରାୟତଃ ପତେଇବାକୁ ବସିଲାଣି ଲାଷ୍ଟ 10-15 ବର୍ଷ ଭିତରେ, କିଛି କାମ ହିଁ ନାହିଁ। ନା NSC ମେଣ୍ଟେନ୍ କରୁଛି, ନା ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଉଛନ୍ତି। ମାନେ ଲକ୍ଷ ଲୋକର ସମାବେଶ ହେଲା ଗୋଟ ପର୍ବ ସମୟରେ, ନା NSC କର୍ତ୍ତୃପକ୍ଷ ଧ୍ୟାନ ଦେଲେ, ନା ରାଜ୍ୟ ସରକାର। ମାନେ ଲୋକ ଦମୟନ୍ତୀ ସାଗରର ମାନେ ଜଳ ବ୍ୟବହାର ସକାଶେ ଯେଉଁ ସୁବିଧା ପାଇଥାନ୍ତି ତାହିଁରୁ ବଞ୍ଚିତ ହେଲେ ଏବଂ ବହୁତ ହଇରାଣ ହରକତ ହେଲେ, ଏବଂ ଦୁଃଖର ବିଷୟ। ତେବେ ଏଠାରେ ରାଜନେତାମାନେ ସ୍ଥାଣୁ ହୋଇଯାଇଥିବାରୁ କୋଟପାଡ଼ ଗର୍ବ ଏବଂ ଗୌରବ ଦମୟନ୍ତୀ ସାଗର ପୋତି ହୋଇ ନିଜ ସତ୍ତା ହରାଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖିବାକୁ ବାକି ରହିଲା ଏହି ସାଗର ଉପରେ କେବେ ରାଜ୍ୟ ସରକାରଙ୍କ ପଡ଼ୁଛି ଶୁଭ ଦୃଷ୍ଟି। କୋରାପୁଟ ଜୟପୁରରୁ ମନୋଜ ଦାସ ଓ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।